ଥନ ହାଇପର ତାର ଓ ବିଜେପି ଓ କିଚା ଥାଙ୍କା ଫିଆବା ବିଜେପି ନେଇ ସାମୁହୁନ ଚାଦା ଗିଆଙ୍ଗୁଇ ବହାଇ ନହାଇ ଚିନିତି ପ୍ରମଥ ବିନି ଆଗିନିକ ସାମ୍ନାକୁ ପିପିଲ ଫେବିକା ବନ ବାଗେଇ ବନ ସିଂ ବେଲାଖିନ ହାମ୍ବାଇମା ୟା ଫର ତାମନିକେ ହାତ ଏଇ ଦଫାନି ସାମୁ ତାଙ୍କାନି ଚିନି ବୁବାଗରା ଦେଖାନେ ଥାନ୍ଚାନି ଖରାଙ୍ଗ ରିଉଇ ଦବ ଓ ଥାନ୍ଚାନି ଖରାଙ୍ଗ ତିନି ବରଗ ବଙ୍ଗ ଫ୍ୟାମିଲିନି ଯତ ତିନି ଖାତଂ ଖାଜା ଖାଇ ବୁବାଗରାନି ଥାନ୍ଚାନି ଖରାଙ୍ଗ ୟାସାଗି ଫେକା ଅମ ହାଇକିନ ଚୁଙ୍ଗ କୁସୁମ କୁସୁମ ଚିନି ବରଗ ର ଥାଂ ଥାଙ୍ଗନାନି ବାଗେଇ ହାତ ଏଇ ଦଫନି ବାଗେଇ ବୁବାଗରାନ ଚୁଁ ଲଗିରେ ଲାଇନାଇ ବନି ବାଗେଇ ଏଇସା ହାଇନ ହାଇ ବରଗ ଚିନି ଅ ବିନି କିସାମ ନଗ କିପିଲ ଫେମାନ ବାଗେଇ ବରଗ ବେଲାଖିନ ଚୁଁ ଚିନି ତ୍ରିପୁରା ମଥନି ଡିଷ୍ଟ୍ରିକ୍ଟ ପଲିଟିକାଲ ପାର୍ଟି ହୋଇତେ ସେଂ ବନ ବେଲାଖିନ ହାମ୍ବାଇ ମାୟାଫର ଚିନି ବ୍ଲକ କମିଟି ନେଙ୍ଗୁଇ ଚିନି ଡିଷ୍ଟ୍ରିକ୍ଟ କମିଟି ନେଙ୍ଗୁଇ TWF YTF ଥେଇ ଚିନି ମଠାନି ଏଙ୍ଗୁଇ ବରଗ ବେଲାଖିନ ହାମ୍ବାଇ ମାୟାଫର ଅମ ହାଇକିନ ଚୁଁ ତିରିକ ତିରିକ ଖାଇ ଚିନି ହାତ ଏଇ ଦଫନ ବାଗେଇ ହାଇନାଇ 16 ତାରିଖ ଫେବୃଆରୀ ଆନ୍ଦ୍ରେଶ ମାରିବ ବୁଟୁ ଚିନି ପ୍ରାଥମିକ ପ୍ଲାଇ ଖେଳିନେ ତାମନିଖାଇ ବିଧାନସଭା ଥାଙ୍ଗେ ଚିନି ଗ୍ରେଟର ତ୍ରିପୁରା ଲେନ୍ ଚିନ୍ ତ୍ରିପୁରା ସାର ଥାଙ୍ଗନ ବାଗେଇ ନାଙ୍ଗୁ ଅପନି ବାଗେଇ ସେ ଯତ୍ନ ଖା ବାକ୍ସା ୟା ପିରି ବାକ୍ସା ଖାଇ ସାମୁନ ଖେଳାଇଲେ ହେଲେ ବରଗ ନବୁ ମାଙ୍ଗା ତିନି ବନି ବାଗେଇ ବରଗ ଫ୍ୟାମିଲି ନ ଚୁଁ ବେଲେ କିନା ହାମ୍ବାଇ ମାୟା ହବ।